ଆଜି ଆମେ ମେଣ୍ଢା ପାଳନ ବିଷୟରେ ପଢ଼ିବା। ପିଲାମାନେ, ତୁମେ ଯଦି କେବେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ ଭଳି ସ୍ଥାନକୁ ଯାଇଥିବ, ସେଠାରେ ନିଶ୍ଚୟ ମେଣ୍ଢା ଗୋଠ ଦେଖିଥିବ। ମେଣ୍ଢାମାନେ ହେଲେ ତୃଣଭୋଜୀ ପ୍ରାଣୀ। ସେମାନେ ଘାସ ପତ୍ର ଖାଇବାକୁ ଭଲ ପାଆନ୍ତି। ଏତଦ୍ ବ୍ୟତୀତ ଶସ୍ୟ, ଡାଲି, ଚୋକଡ଼, ପିଡ଼ିଆ ସହ ଲୁଣ ମିଶାଇ ଖାଇଥାନ୍ତି। ଶୀତଦିନେ ମେଣ୍ଢାମାନଙ୍କ ଘରେ ପତ୍ର, ଶସ୍ୟଦାନା ଓ ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। ବର୍ତ୍ତମାନ ଜାଣିବା ମେଣ୍ଢା ଲୋମରୁ କିପରି ପ୍ରସମ ପ୍ରସ୍ତୁତ କରାଯାଏ। ଏଥିପାଇଁ କେତେଗୁଡ଼ିଏ ସୋପାନ ରହିଛି। ପ୍ରଥମ ସୋପାନରେ ମେଣ୍ଢାମାନଙ୍କ ଦେହରୁ ଲୋମକୁ ଅଲଗା କରାଯାଏ। ବର୍ତ୍ତମାନ ଏହି ଅଲଗା କରିବା କାର୍ଯ୍ୟ ମେସିନ୍ ଦ୍ୱାରା ମଧ୍ୟ ହେଉଛି। ଏହାକୁ ସାଧାରଣତଃ ଗ୍ରୀଷ୍ମ ଋତୁରେ କରାଯାଇଥାଏ, ଯାହାଦ୍ୱାରା ଶୀତ ଦିନେ ମେଣ୍ଢାକୁ ବିଶେଷ କିଛି ଅସୁବିଧା ହୁଏ ନାହିଁ। ଦ୍ୱିତୀୟ ସୋପାନରେ କଟାଯାଇଥିବା ଲୋମଗୁଡ଼ିକୁ ଏକ ବୃହତ୍ ପାତ୍ରରେ ରଖି ସଫା କରାଯାଏ, ଯାହାଦ୍ୱାରା ସେଥିରେ ଲାଗିଥିବା ଧୂଳି, ମଳି, ତେଲିଆ ଅଂଶ ସବୁ ବାହାରି ଆମକୁ ସଫା ଲୋମ ମିଳେ। ତୃତୀୟ ସୋପାନରେ ସଫା ଲୋମଗୁଡ଼ିକୁ ଭିନ୍ନ ଭିନ୍ନ ପ୍ରକାରର ଲୋମକୁ ଅଲଗା ଅଲଗା କରି ସଜେଇ ରଖାଯାଏ। ଚତୁର୍ଥ ପର୍ଯ୍ୟାୟରେ ଛୋଟ ଛୋଟ ଲୋମଗୁଡ଼ିକୁ ଅଲଗା କରାଯାଏ। ତୁମେ ପିନ୍ଧୁଥିବା ସ୍ୱେଟରରୁ ବେଳେ ବେଳେ ଛୋଟ ଛୋଟ ଲୋମ ବାହାରିଥିବାର ତୁମେ ଦେଖିବ। ଏହି ଛୋଟ ଛୋଟ ଲୋମଗୁଡ଼ିକୁ ଅଲଗା ଅଲଗା କରି ରଖାଯାଏ ଏବଂ ବଡ଼ ବଡ଼ ଲୋମଗୁଡ଼ିକୁ ମଧ୍ୟ ଅଲଗା ଅଲଗା କରି ରଖାଯାଏ। ପଞ୍ଚମ ସୋପାନରେ ଆବଶ୍ୟକ ଅନୁସାରେ ତନ୍ତୁଗୁଡ଼ିକୁ ବିଭିନ୍ନ ରଙ୍ଗ ଦିଆଯାଏ, ଯାହାଦ୍ୱାରା ଆମକୁ ବିଭିନ୍ନ ରଙ୍ଗର ପଶମ ମିଳିଥାଏ। ଶେଷ ପର୍ଯ୍ୟାୟରେ ତନ୍ତୁଗୁଡ଼ିକୁ ସଳଖ କରି ସେଥିରୁ ସୂତା ପ୍ରସ୍ତୁତ କରାଯାଏ। ଲମ୍ବା ଲମ୍ବା ସୂତାଗୁଡ଼ିକୁ ବା ତନ୍ତୁଗୁଡ଼ିକୁ ସ୍ୱେଟର ବୁଣା କାର୍ଯ୍ୟରେ ବ୍ୟବହାର କରାଯାଏ ଏବଂ ଛୋଟ ଛୋଟ ତନ୍ତୁଗୁଡ଼ିକୁ ବା ସୂତାଗୁଡ଼ିକୁ ଲୁଗା ବୁଣା କାର୍ଯ୍ୟରେ ବ୍ୟବହାର କରାଯାଏ।